ଆପଣଙ୍କ ଭଡ଼କାଉ ଭାଷଣ ପାଇଁ ଯୁବ ସମାଜ ପଥଭ୍ରଷ୍ଟ ହେଉଛି କି? ଜାଣିନି। ନେକ୍ସଟ କ୍ୱେଶ୍ଚନ। ଗତଥର ଆପଣ ମୁସଲିମ ବିରୋଧୀ କିଛି ଟିପ୍ପଣୀ ଦେଇଥିଲେ, ଯାହା ପାଇଁ ସହରରେ ଦଙ୍ଗା ଭଳି ପରିସ୍ଥିତି ସୃଷ୍ଟି ହେବାକୁ ଯାଉଥିଲା। ତା ଉପରେ ଆପଣ କ'ଣ କହିବେ? ଦେଖନ୍ତୁ, ମୁଁ କେବେ ବି ସେମାନଙ୍କ ବିରୁଦ୍ଧରେ କିଛି କରିନି। ହିନ୍ଦୁମାନଙ୍କ ସପକ୍ଷରେ କେବଳ ମୁଁ କାମ କରେ। ଓକେ? ଆଉ କାହିଁକି ଆପଣ ଏସବୁ ମିଛ ଏଲିଗେସନ ମୋ ବିରୁଦ୍ଧରେ ଆଣୁଛନ୍ତି? କ'ଣ ସବୁ ଦେଖାଉଛନ୍ତି ଆପଣ ଟିଭିରେ? ସାର୍, ଆପଣ ଜଣେ ଇନଫ୍ଲୁଏନ୍ସିଆଲ ନେତା ହେଇକି ସବୁବେଳେ ଧାର୍ମିକ ଭେଦଭାବନାର ଚିନ୍ତାଧାରା କ'ଣ ପାଇଁ ରଖିଥାନ୍ତି? ତା ଅର୍ଥ କ'ଣ ଆମେ ନିଜ ଲୋକଙ୍କ ପାଇଁ ତାଙ୍କ ହକ୍ ପାଇଁ ଲଢ଼ିବା ବନ୍ଦ କରିଦେବୁ? ତାହେଲେ କ'ଣ ଆପଣ ଠିକ୍ କରୁଛନ୍ତି? ହଁ, ସାର୍, ତାହେଲେ ହେଇଗଲା। ଇଣ୍ଟରଭ୍ୟୁ ସରିଲା। ଥ୍ୟାଙ୍କ ୟୁ। ସାର୍, ଆଉ କିଛି ପଚାରିନଥିଲା। ଛାଡ଼ିଦେ। ଥ୍ୟାଙ୍କ ୟୁ। ଆରେ ନେକ୍ସଟ କିଏ ଅଛି? ଭାଇ ଗୋଟେ ଝିଅ ଅପେକ୍ଷା କରିଛି। ହଉ, ଡାକ ତାକୁ। ଏ ଝିଅ, କହ। ମୁଁ ବହୁତ ଗରିବ ଘରର ଝିଅଟେ। ମୋର ବାପା ମା କେହି ନାହାନ୍ତି। ମୋର ଗୋଟିଏ ସାନ ଭାଇ ଅଛି। ମୁଁ ସମସ୍ତଙ୍କ ଘରେ କାମ କରିକି ଚଳେ। ମୁଁ ଜଣେ କ୍ରିକେଟରଙ୍କ ଘରେ କାମ କରୁଥିଲି। ସେ ବହୁତ ମିସବିହେଭ୍ କରନ୍ତି, ମୋ ଉପରେ ଖରାପ ନଜର ପକାନ୍ତି। ମୁଁ ପ୍ରତିବାଦ କରିବାରୁ ମୋତେ ଧମକ ଦେଇ କହିଲେ ବ୍ୟାଟ୍ସମ୍ୟାନ୍ ରାଜା ମଇଦାନକୁ ଓହ୍ଲେଇଛନ୍ତି ତାଙ୍କର